Suddenly piece yourself back together now. What's your vision? ଫ୍ରେଣ୍ଡସ୍, ପ୍ରତିଟି ବ୍ୟକ୍ତିଙ୍କ ଇଷ୍ଟ ଦେବୀ ବା ଦେବୀ ରହିଥାନ୍ତି। ତାଙ୍କ ଉପାସନା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ପ୍ରାପ୍ତି ହୋଇଥାଏ। ଇଷ୍ଟ ଦେବୀ ବା ଦେବୀଙ୍କ ନିର୍ଦ୍ଧାରଣ ଜାତକ ଆଧାରରେ କରାଯାଇଥାଏ, କିନ୍ତୁ ବାସ୍ତବରେ ଗ୍ରହ ଏବଂ ଜ୍ୟୋତିଷର ସମ୍ବନ୍ଧ ଇଷ୍ଟ ଦେବୀ ବା ଦେବୀଙ୍କ ସହିତ ନଥାଏ। ଯଦି ବିନା କାରଣରେ ଆପଣ ଈଶ୍ୱରଙ୍କ କୌଣସି ସ୍ୱରୂପ ପ୍ରତି ଆକର୍ଷିତ ହେଉଛନ୍ତି, ତେବେ ସେହି ସ୍ୱରୂପ ହେଉଛି ଆପଣଙ୍କ ଇଷ୍ଟ ଦେବୀ ବା ଦେବୀ। ଗ୍ରହ କେବେ ମଧ୍ୟ ଈଶ୍ୱରଙ୍କ ନିର୍ଦ୍ଧାରଣ କରିପାରିବ ନାହିଁ, କିନ୍ତୁ ଗ୍ରହ ସମସ୍ୟା ଦୂର କରିବା ପାଇଁ ବିଶେଷ ଦେବତାଙ୍କ ଉପାସନା କରାଯାଇ ପାରିବ। ବର୍ତ୍ତମାନ ଫ୍ରେଣ୍ଡ ଜାଣିବା କେଉଁ ଗ୍ରହ ସମସ୍ୟା ପାଇଁ କେଉଁ ଦେବତାଙ୍କ ଉପାସନା କରିବେ। ନମ୍ବର ୱାନ୍, ଗ୍ରହରେ ସୂର୍ଯ୍ୟ ନିଚ ସ୍ଥାନରେ ଥିଲେ ସୂର୍ଯ୍ୟ ଦେବତାକୁ ଉପାସନା କରନ୍ତୁ ଅଥବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନମ୍ବର ଟୁ, ଚନ୍ଦ୍ର ସମସ୍ୟା ପାଇଁ ଭଗବାନ ଶିବଙ୍କ ଉପାସନା କରିବା ଉତ୍ତମ ଅଟେ। ନମ୍ବର ଥ୍ରୀ, ମଙ୍ଗଳ ସମସ୍ୟା ପାଇଁ କୁମାର କାର୍ତ୍ତିକେୟ ବା ହନୁମାନଙ୍କ ଉପାସନା କରନ୍ତୁ। ନମ୍ବର ଫୋର୍, ବୁଦ୍ଧ ସମସ୍ୟା ଥିଲେ ମା ଦୁର୍ଗାଙ୍କ ଉପାସନା କରନ୍ତୁ। ନମ୍ବର ଫାଇଭ୍, ବୃହସ୍ପତି ସମସ୍ୟା ଥିଲେ ଶ୍ରୀହରିଙ୍କୁ ଉପାସନା କରନ୍ତୁ। ନମ୍ବର ସିକ୍ସ, ଶୁକ୍ର ଗ୍ରହ ଶାନ୍ତି ପାଇଁ ମା ଲକ୍ଷ୍ମୀ ବା ମା ଗୌରୀଙ୍କ ଉପାସନା କରନ୍ତୁ। ନମ୍ବର ସେଭେନ୍, ଶନି ଗ୍ରହ ପାଇଁ ଶନିଦେବ ବା ଭଗବାନ ଶିବଙ୍କ ଉପାସନା କରନ୍ତୁ। ନମ୍ବର ଏଇଟ୍, ରାହୁ ପାଇଁ ଭୈରବଙ୍କୁ ଉପାସନା କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡ ଜାଣିବା ବିଶେଷ ସମସ୍ୟା ପାଇଁ କେଉଁ ଦେବାଦେବୀଙ୍କ ଉପାସନା କରିବା ଉଚିତ। ନମ୍ବର ୱାନ୍, ମାନସିକ ସମସ୍ୟା ପାଇଁ ଭଗବାନ ଶିବଙ୍କ ଉପାସନା କରନ୍ତୁ। ନମ୍ବର ଟୁ, ଶାରୀରିକ ଯନ୍ତ୍ରଣା ପାଇଁ ହନୁମାନଙ୍କୁ ପୂଜା କରନ୍ତୁ। ନମ୍ବର ଥ୍ରୀ, ଶୀଘ୍ର ବିବାହ ପାଇଁ ପୁଅମାନେ ମା ଦୁର୍ଗାଙ୍କୁ ଏବଂ ଝିଅମାନେ ଭଗବାନ ଶିବଙ୍କୁ ଉପାସନା କରନ୍ତୁ। ନମ୍ବର ଫୋର୍, ବନ୍ଧ୍ୟା ଦୋଷ ଦୂର କରିବା ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ନମ୍ବର ଫାଇଭ୍, ଧନ ପ୍ରାପ୍ତି କରିବା ପାଇଁ ମାତା ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ। ନମ୍ବର ସିକ୍ସ, ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଭଗବାନ କୃଷ୍ଣ ବା ଭଗବାନ ଶିବଙ୍କୁ ଉପାସନା କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।